ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଅଳଙ୍କାର ବିଷୟରେ। ତ ଗଲାଥର ଭିଡ଼ିଓରେ ଆମେ ଦେଖିଥିଲେ ଅଳଙ୍କାର କ'ଣ, କାହାକୁ କୁହାଯାଏ, ତାହା କେତେ ପ୍ରକାର ଏବଂ ସେଥିରୁ ଆମେ ପଢ଼ିଥିଲେ ଶବ୍ଦ ଅଳଙ୍କାର ବିଷୟରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଅର୍ଥ ଅଳଙ୍କାର ବିଷୟରେ ଆଉ ତାହା କେତେ ପ୍ରକାର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ଉପମା ଅଳଙ୍କାର ବିଷୟରେ। ଯେଉଁ ବାକ୍ୟରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ମାନେ କ'ଣ ନା, ଯେଉଁ ବାକ୍ୟରେ ଉପମାନ ଓ ଉପମେୟ ଦିଟା ଯାକ ସମାନ ଧର୍ମ ହେଇଥିବେ, ମାନେ ଦିଟା ଯାକ ଗୋଟେ ପ୍ରକାର ହିଁ ହେଇଥିବେ, ଗୋଟେ ସହିତ ଆଉ ଜଣଙ୍କୁ କମ୍ପେୟାର କରାଯାଇଥିବ, ତ ସେଠାରେ ଉପମା ଅଳଙ୍କାର ହବ। ଏ ଉପମା ଅଳଙ୍କାରରେ କ'ଣ ହେଇଥିବ ନା, ସାଧାରଣ ବୋଧକ ଶବ୍ଦ ଯେମିତିକି ପରି, ସଦୃଶ୍ୟ, ଯେହ୍ନେ, ଯେସନ ଏସବୁ ୟୁଜ୍ ହେଇଥିବ, ତ ସେଠାରେ ଉପମା ଅଳଙ୍କାର ହେଇଥିବ। ତ ଉପମା ଅଳଙ୍କାରକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ ଚାରିଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଉପମାନ, ଉପମେୟ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ। ଠିକ୍ ଅଛି? ତ ଚାଲନ୍ତୁ, ଏଇ ଚାରିଟା ଜିନିଷକୁ ଆମେ ପ୍ରଥମେ ଜାଣିବା। ତ ପ୍ରଥମେ ଆମେ ଦେଖିବା ଉପମେୟ। ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ ଉପମେୟ କୁହାଯାଏ। ଯଥା, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ କ'ଣ ହେଇଛି ନା, ଆମ ମୁଖଟାକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ସେଥିପାଇଁ ବୋଲିକି ଏଠାରେ ମୁଖଟା ଉପମେୟ ହେଲା। କାହିଁକି ନା ଯାହାକୁ ତୁଳନା ଦିଆଯାଏ, ଯେହେତୁ ଏଠାରେ ମୁଖଟାକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ସେଥିପାଇଁ ଏଠାରେ ମୁଖଟା ଉପମେୟ ହେବ। ତ ସେକେଣ୍ଡରେ ଆସିଲା ଉପମାନ। ଯାହା ସହିତ ତୁଳନା କରାଯାଏ, ତାହା ହେଉଛି ଉପମାନ। ଏଠାରେ କ'ଣ ହେଇଛି ନା, ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଏ। ଏଠାରେ ଚନ୍ଦ୍ର ବହୁ ଗୁଣ ବିଶିଷ୍ଟ ହୋଇଥିବାରୁ ଏଠାରେ ତାହା ଉପମାନ ହେଲା। ନା, ଆଉ ଥରେ ବୁଝିବା ଏଇଟା। ତ ଦେଖ, ଚନ୍ଦ୍ର ମୁଖ, ଚନ୍ଦ୍ରକୁ ମୁହଁ ସହିତ, ମାନେ ମୁଖ ସହିତ ତୁଳନା କରାଯାଇଛି, ହେଲା କି ନାହିଁ? ହେଲେ ଉପମାନ ଏଇଠି କ'ଣ ହବ ନା, ଚନ୍ଦ୍ର ହବ। କାହିଁକି ନା ଏଠାରେ ଚନ୍ଦ୍ର ସହିତ ଆମ ମୁହଁକୁ କମ୍ପେୟାର କରାଯାଇଛି ବା ତୁଳନା କରାଯାଇଛି। ଠିକ୍ ଅଛି? ତ ସେଥିପାଇଁ ବୋଲିକି ଚନ୍ଦ୍ର ଏଠାରେ ଉପମାନ ହେବ ଆଉ ଯେଉଁ ମୁଖଟା ଆମର ଉପମେୟ ହେବ। ତିନିରେ ଆସିଲା ସାଧାରଣ ଧର୍ମ। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ କହନ୍ତି। ମାନେ କ'ଣ ହେଲା ନା, ଚନ୍ଦ୍ର ମୁଖ, ଚନ୍ଦ୍ର ଯେପରି ସୁନ୍ଦର, ମୁଖ ବି ସେମିତି ହିଁ ସୁନ୍ଦର। ତ ଚନ୍ଦ୍ର ଆଉ ମୁଖ ଭିତରେ ସାଧାରଣ ଗୁଣଟା କ'ଣ ହେଲା? ସୁନ୍ଦର ବା ସୌନ୍ଦର୍ଯ୍ୟ। ତେଣୁ ଏଠାରେ ସାଧାରଣ ଧର୍ମ ବା ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ। ତ 4 ନମ୍ବରରେ ଆସିଲା ଉପମାବାଚକ ଶବ୍ଦ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ମାନେ କ'ଣ ବୁଝିଲେ ନା, ଉପମେୟ ଓ ଉପମାନ ମଧ୍ୟରେ ଥିବା ଯେଉଁ ସାଧାରଣ ଗୁଣଟାକୁ ଏ ଉପମାବାଚକ ଶବ୍ଦ କ'ଣ କରିବ ନା, ସଂଯୋଗ କରିବ, ମାନେ ପ୍ରକାଶ କରିବ। କେମିତି? ଚନ୍ଦ୍ର ପରି ମୁଖ ଯାହାର, ଚନ୍ଦ୍ରମୁଖ। ତ ଏଠାରେ ପରିଟା କ'ଣ ହେଲା ନା, ଉପମାବାଚକ ଶବ୍ଦ ହେଲା। କାହିଁକି ନା ଏ ଯେଉଁ ପରିଟା କ'ଣ କରୁଛି ନା, ଉପମାନ ଓ ଉପମେୟ ଦିଟାକୁ ସଂଯୋଗ କରୁଛି। ମାନେ ଉପମାନ କ'ଣ ଯେ ଚନ୍ଦ୍ର, ଆଉ ଉପମେୟ କ'ଣ ମୁଖ। ତ ଏ ଦିଟାକୁ ସେ କ'ଣ କରୁଛି? ସଂଯୋଗ କରୁଛି। ସେଥିପାଇଁ ବୋଲିକି ପରିଟା ହେଉଛି କ'ଣ ନା, ଉପମାବାଚକ ଶବ୍ଦ। ତ ଉଦାହରଣ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଇଟା ଶରତରୁ ଆସିଅଛି ଆଉ ଭକ୍ତକବି ମଧୁସୂଦନ ରାଓ ଏଇଟାକୁ ଲେଖିଛନ୍ତି। ତ ଏଠାରେ କ'ଣ ହେଇଛି? ଆକାଶରେ ଘୁରି ବୁଲୁଥିବା ଧଳା ମେଘକୁ ସମୁଦ୍ରରେ ଘୁରି ବୁଲୁଥିବା ବୋଇତ ସହିତ ତୁଳନା କରାଯାଇଛି। ତ ଏଠାରେ କ'ଣ ହେଲା ନା, ଉପମେୟଟା ହେଲା ସୁନୀଳ ଅମ୍ବରେ ବା ଆକାଶ ଆଉ ଧଳା ମେଘ, ଆଉ ଉପମାନଟା କ'ଣ ହେଲା ନା, ନୀଳ ସମୁଦ୍ର। କାହିଁକି ନା ଉପମାନ ହେଉଛି ଯାହା ସହିତ ତୁଳନା କରାଯାଏ ଆଉ ଉପମେୟ ହେଲା ଯାହାକୁ ତୁଳନା କରାଯାଏ। ହେଲା? ଆଉ ସାଧାରଣ ଗୁଣ ବା ଧର୍ମ କ'ଣ ହେଲା ନା, ଏଠାରେ ଭାସିବା, ଦିଟା ଯାକ ଭାସୁଛନ୍ତି। ଆଉ ଉପମାବାଚକ ଶବ୍ଦ ଏଠାରେ କ'ଣ ହବ ନା, ଯଥା। ଆମେ ଗଲାଥର ଚନ୍ଦ୍ର ପରି ମୁଖରେ ପଢିଥିଲେ, ପରି ହେଉଛି ଗୋଟେ ଉପମାବାଚକ ଶବ୍ଦ। ଠିକ୍ ସେମିତି ଏଠାରେ ଯଥା ହେଉଛି ଗୋଟେ ଉପମାବାଚକ ଶବ୍ଦ। କାହିଁକି ନା ଦୁଇଟା ଯାକ ଉପମେୟ ଓ ଉପମାନକୁ ସଂଯୋଗ କରୁଛନ୍ତି। ତ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳନ୍ଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ନା, ଏଇଟା ଚନ୍ଦ୍ରଭାଗାରୁ ଆସିଛି ଆଉ ରାଧାନାଥ ରାୟ ଲେଖିଛନ୍ତି। ତ ଏଠାରେ କ'ଣ ହେଇଛି ନା ଫାର୍ଷ୍ଟ ଲାଇନ୍ ଦେଖନ୍ତୁ, ଯେଉଁ ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ଏଠାରେ କ'ଣ ହେଇଛି ନା ପ୍ରଭାତୀ ତାରା ମାନେ ଯେଉଁ ସକାଳର ଯେଉଁ ତାରାଟା କ'ଣ ହେଇଛି ନା ଆମ ସୂର୍ଯ୍ୟଙ୍କ କିରଣରେ ତାହା ଲୀନ ହୋଇଯାଇଛି ବା ମିଶି ଯାଇଛି। ସେମିତି ସେକେଣ୍ଡ ଲାଇନ୍ର ଅର୍ଥ ହେଉଛି ନା ଆମର ଆତ୍ମା ବା ଯେକୌଣସି ଜୀବର ଆତ୍ମା ପରମାତ୍ମା ସହିତ ମିଶିଯାଏ। ଠିକ୍ ସେହିପରି ଥାର୍ଡ଼ ଲାଇନ୍ର ଅର୍ଥ ହେଉଛି ଚପଳା କ'ଣ କରିବ ବା ବିଜୁଳି କ'ଣ ହେବ ନା ନୀଳ ଜଳଦ ଅଙ୍ଗେ ମାନେ ମେଘ ଭିତରେ ଲୁଚିଯାଏ। ତ ଫୋର୍ଥ ଲାଇନ୍ର ଅର୍ଥ କ'ଣ ନା ନୀଳ ତରଙ୍ଗରେ ଅବଳା ବା ଛୋଟ ଛୁଆଟି ମିଶିଗଲା। ବୁଝିପାରିଲ? ତ ଦେଖ, ଏଠାରେ ଉପମେୟ କ'ଣ ଅଛି ନା ଉପମେୟ ମାନେ କ'ଣ ଯେ ଯାହାକୁ ତୁଳନା କରାଯାଏ। ଉପମେୟ ମାନେ ଏଠି କ'ଣ ଗୋଟେ ହିଁ ଅଛି, ତାହା ହେଉଛି ଅବଳା, ମାନେ ଛୋଟ ପିଲାକୁ ସେଠାରେ ତୁଳନା କରାଯାଇଛି। ଆଉ ଉପମାନ କାହାକୁ କୁହାଯାଏ ନା ପ୍ରଭାତୀ ତାରା, ଜୀବାତ୍ମା, ଚପଳା। ଏ ତିନିଟା କ'ଣ ହେଇଛି ଯେ ଯାହା ସହିତ ତୁଳନା କରାଯାଇଛି, ମାନେ ଅବଳାକୁ ଏ ପ୍ରଭାତୀ ତାରା, ଜୀବାତ୍ମା, ଚପଳା ବା ବିଜୁଳି ସହିତ ତୁଳନା କରାଯାଇଛି। ତ ସେଥିପାଇଁ ବୋଲିକି ସେଠାରେ ଉପମାନ ହେଲା। ଆଉ ସାଧାରଣ ଧର୍ମ କ'ଣ ହେଲା ନା ଲୀନ ହବା ବା ମିଶିଯିବା। ମାନେ ଏଠାରେ କ'ଣ ସବୁ ଯାକ ମାନେ ଯେମିତି ପ୍ରଭାତୀ ତାରାଟା ରବି କିରଣରେ ଲୀନ ହେଇଗଲା, ଜୀବାତ୍ମାଟା ଆମର ଭୀଷ୍ମ ଆତ୍ମା ଚରଣରେ ଲୀନ ହେଇଗଲା, ଆଉ ବିଜୁଳିଟା ମେଘ ଭିତରେ ଲୀନ ହେଇଗଲା। ଠିକ୍ ସେପରି ପିଲାଟା କ'ଣ ହେଲା ନା ଚିଲିକାର ସେଇ ନୀଳ ଜଳରାଶିରେ ଲୀନ ହେଇଗଲା। ଏଠାରେ ଉପମାବାଚକ ଶବ୍ଦ କ'ଣ ହେଲା ନା ଯଥା ଆଉ ତଥା। ଏ ଯୋଉ ଯଥା ଆଉ ତଥାଟା କ'ଣ କରୁଛି ନା ଏ ଯୋଉ ଉପମାନ ଓ ଉପମେୟକୁ ସଂଯୋଗ କରୁଛି। ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହି ଅଳଙ୍କାରରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉପେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ମାନେ କ'ଣ ନା ଗୋଟେ ପ୍ରକୃତ ବସ୍ତୁ ସହିତ ଅପକୃତ ବସ୍ତୁକୁ କମ୍ପାରିଜନ୍ କରାଗଲେ ବା ତୁଳନା କରାଗଲେ ସେଠାରେ ଉପେକ୍ଷା ଅଳଙ୍କାର ହବ। ଆଉ ଏଠାରେ କ'ଣ ହବ ନା କି, ସତେ, ଅବା, କିବା ଏସବୁ ଉପେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ତ ଉଦାହରଣ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରବେଧି କିବା ଉଠେ ଐରାବତ। ଏଇଟା ଚିଲିକାରୁ ଆସିଅଛି ଆଉ ରାଧାନାଥ ରାୟ ଲେଖିଛନ୍ତି। ନା ଏଠାରେ କ'ଣ ହେଇଛି ନା ପ୍ରକୃତ ବସ୍ତୁ ଶ୍ୱେତ ଚଢ଼େଇ ଗୁହାକୁ ଅପକୃତ ବସ୍ତୁ ଐରାବତ ସହିତ ତୁଳନା କରାଯାଇଛି। ଆଉ ଏଠାରେ କିବା ହେଉଛି ଗୋଟେ ଉପମାବାଚକ ଶବ୍ଦ। ନା ଏଠାରେ କ'ଣ ହେଇଛି ନା ଶ୍ୱେତ ଚଢ଼େଇ ଗୁହା ଯେଉଁ ପାହାଡ଼ଟା ଅଛି ତାହାକୁ ପାଣିରୁ ବାହାରି ଉଠିଥିବା ଐରାବତ ହସ୍ତି ସହିତ ତୁଳନା କରାଯାଇଛି। ଠିକ୍ ହେଲା। ତାପରେ ଦେଖିବା ବ୍ୟତିରେକ ଅଳଙ୍କାର। ଯେଉଁଠାରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥାଏ ସେଠାରେ ବ୍ୟତିରେକ ଅଳଙ୍କାର ହୋଇଥାଏ। କ'ଣ ହେଇଥିବ ନା ଏଠାରେ ଉପମେୟଟା ଉପମାନ ଠାରୁ ଅଧିକ ହୋଇଥିବ। ମାନେ ଚନ୍ଦ୍ରମୁଖ, ଚନ୍ଦ୍ର ମାନେ ଉପମାନ ଆଉ ମୁଖ ମାନେ ଉପମେୟ। ତ ଏଠାରେ କ'ଣ ହବ ନା ମୁଖଟା ଚନ୍ଦ୍ର ଠାରୁ ଅଧିକ ସୁନ୍ଦର ହେଇଥିବ। ତ ଏଇଟା ଠିକ୍ ନାହିଁ ନା, ଏଇଟା କ'ଣ ହେଇଥିବ, ଏଇଟା କେବେ ସମ୍ଭବ କି? ଚନ୍ଦ୍ରଠୁ ନାହିଁ ବୋଲେ ମୁଖଟା କ'ଣ ଏତେ ସୁନ୍ଦର କି? ନାଇଁ ନା। ତ ସେଥିପାଇଁ ବୋଲିକି ଏଠାରେ ବ୍ୟତିରେକ ଅଳଙ୍କାର ହବ। ତ ଉଦାହରଣ ଦେଖିବା, ନୀଳିମାରେ ବାମା ଚାରୁକେଶ ପାଶ ତୋ ନୀଳ ବିଚିକି କଲା ଉପହାସ। ଏଇଟା ମଧ୍ୟ ଚିଲିକାରୁ ହିଁ ଆସିଅଛି। ତ ଏଠାରେ କ'ଣ ହେଇଛି ନା ପଦ୍ମାବତୀ ଜଣେ ରାଣୀ ଅଛନ୍ତି, ତ ତାଙ୍କର କେଶ ସହିତ ଚିଲିକାର ଜଳରାଶିକୁ ତୁଳନା କରାଯାଇଛି। ନା କ'ଣ ବୋଲି କୁହାଯାଇଛି ନା ଚିଲିକାର ଯେଉଁ ଜଳରାଶିଟା ଅଛି ତାଠାରୁ ମଧ୍ୟ ପଦ୍ମାବତୀଙ୍କର କେଶଟା ବହୁତ ସୁନ୍ଦର। ମାନେ ଏଠାରେ କ'ଣ ହେଲା ନା ପଦ୍ମାବତୀଙ୍କର କେଶଟାକୁ କାହା ସହିତ ତୁଳନା କରାଗଲା ନା ଚିଲିକାର ଜଳରାଶି ସହିତ ତୁଳନା କରାଗଲା। ତ ଏଠାରେ କ'ଣ ହେଇଛି, ଉପମାନ ଠାରୁ ଉପମେୟର ଆଧିକ୍ୟଟା କଥିତ ହେଇଛି, ସେଥିପାଇଁ ବୋଲିକି ଏଠାରେ ବ୍ୟତିରେକ ଅଳଙ୍କାର ହେବ। ତ ଏବେ ଦେଖିବା ରୂପକ ଅଳଙ୍କାର। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଉଦାହରଣ କ'ଣ ନା ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦେ ଜଳେ ଆବିଳ ଉଦର। ଏଇଟା କ'ଣ ହେଇଛି ନା ତପସ୍ୱିନୀରୁ ଆସିଛି ଆଉ ଗଙ୍ଗାଧର ମେହେର ଏହାକୁ ଲେଖିଛନ୍ତି। ନା ଏଠାରେ କ'ଣ ହେଇଛି, ନିଜର ଦରିଦ୍ରତା ଜୀବନକୁ ଏଠାରେ ପଙ୍କ ସହିତ ତୁଳନା କରାଯାଇଛି। ଆଉ ସବୁଠୁ ସହଜ ଉପାୟ ହେଲା ରୂପକ ଅଳଙ୍କାରକୁ ଚିହ୍ନିବାକୁ ହେଲେ କ'ଣ ହେଇଥିବ ନା ସେଠାରେ ହାଇଫେନ୍ର ଅଧିକ ମାତ୍ରାରେ ୟୁଜ୍ ହେଇଥିବ। ହାଇଫେନ୍ ମାନେ କ'ଣ, ଏସବୁ ଯେଉଁ ଦରିଦ୍ରତା ଆଉ ପଙ୍କପୂର୍ଣ୍ଣ ଭିତରେ ଯେଉଁ ହାଇଫେନ୍ ଅଛି, ଜୀବନ ସର ଭିତରେ ଯେଉଁ ହାଇଫେନ୍ଟା ଅଛି, ମାନେ ଯେଉଁଠି ହାଇଫେନ୍ ଥିବ, ସେଇଟା ରୂପକ ଅଳଙ୍କାର ହେବ। ବୁଝିହେଲା ତ? ଆଜି ଆମେ କ'ଣ ଦେଖିଲେ ନା ଉପମା ଅଳଙ୍କାର, ବ୍ୟତିରେକ ଅଳଙ୍କାର, ରୂପକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ଏ ଚାରିଟା ଅଳଙ୍କାର ବିଷୟରେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।